କ'ଣ ବନଉଛ? ସନ୍ତୁଳା ସବୁ ପରିବା ମିଶେଇ ସନ୍ତୁଳା ତିଆରି କରାହେଉଛି। ଦେଖିବା ଆଜି ବାପା ବନଉଛନ୍ତି ସନ୍ତୁଳା। ଖାଇଲେ ଭଲ ଲାଗିବ। ଏବେ ଏଥିରେ କ'ଣ ପଡ଼ିବ? ଏବେ ତାକୁ ଢାଙ୍କି ଦିଆହେବ। ଲୁଣ ହଳଦୀ ପଡ଼ିକି ଢଙ୍କି ଦିଆଯିବ। ଢାଙ୍କି ଦିଆଯିବ। ଢାଙ୍କି ଦେଲେ ସିଝିଗଲେ ରସୁଣ ଦେଇକି ଖାଇଲା ରସୁଣ ଆଉ ସୋରିଷ ଦେଇକି ଖାଲି ଛୁଙ୍କ ହବ। ଛୁଙ୍କ ହେବ। ଏବେ ଲୁଣ ହଳଦୀ ଦେଇ ଢଙ୍କି ଦିଅ। ଲୁଣ ହଳଦୀ ଦେଇଦେଇଛି ତାକୁ ଢଙ୍କେଇ ଦେବା। ଢଙ୍କେଇ ଦେଇ ସିଝିଗଲେ ତାକୁ କାଢ଼ି ଦେଇକି ଛୁଙ୍କ ଦେବା। ରସୁଣ ଛେଚି ଦେଲ? ଆଉ କ'ଣ ପଡ଼ିବ? ଶୁଖିଲା ଲଙ୍କା ଟିକେ ଦେବା। ଶୁଖିଲା ଲଙ୍କା। ହଁ ଶୁଖିଲା ଲଙ୍କା ଦେଇ ସିଝିଲା କି ହେଇଗଲାଣି ବୋଧେ? ଗୋଟା ଗୋଟା ଥିଲେ ଭଲ। ସେଇ ଉପର ଡବାଟା ରଖି ଦେଖ। ପଡ଼ିଗଲ ଖାର ଡବାଟା। ହଁ ସନ୍ତୁଳା ହେଇଗଲା। ବର୍ତ୍ତମାନ ଖାଇବା। ବାସ୍ନା ତ ବହୁତ ସୁନ୍ଦର ହଉଛି। ହଁ ଏମିତି ଦିଆହେଇଛି ରସୁଣ ଶୁଖିଲା ଲଙ୍କା ସୋରିଷ। ବାଢ଼ିଛି ସନ୍ତୁଳା ରୁଟି ଆଉ ମା ଘରୁ ବନେଇକି ଦେଇଥିଲେ ପିଠା। ଇନ୍ସୁଲିନ୍ ନେଇଗଲାଣି, ଯାଉଛି ତାକୁ ଦେଇଦିଏ। ଖାଇବା ଭଲ ହେଇଛି? ତମେ ରାନ୍ଧିଛ ମାନେ ନିହାତି ଭଲ ହେଇଥିବ। ଅଦା ସହିତ ଟିକେ ଖାଇଦେବୁ ଏବେ। ଅଦା ସହିତ ଟିକେ ଖାଇଦେବା। ରୁଟି ସନ୍ତୁଳା କେମିତି କଜା ରାନ୍ଧିଛି? ଖାଅ ଖାଇଲେ ଖାଇବ।